ବିନା ପିଆଜ ରସୁଣରେ ଆଜି ଆମେ ଭେଣ୍ଡିର ଗୋଟେ ସୁଆଦିଆ ତରକାରୀ ବନେଇବା। ସେଇ ତରକାରୀ ବନେଇବା ପାଇଁ ଏଠି ମୁଁ ଗୋଟା ଭେଣ୍ଡିକୁ ଭଲ ଭାବରେ ଧୋଇକି ପୋଛି ଦେଇଛି ଏବଂ ତାକୁ ମଝିରୁ ଦୁଇ ଖଣ୍ଡ କରିଦେଇଛି ଏବଂ ସାଇଡ଼ରୁ ଟିକେ ଟିକେ ଚିରା ମାରି ନେଉଛି। ଏହି ଭେଣ୍ଡିର ତରକାରୀଟି ଆପଣମାନେ ଯେକୌଣସି ଓଷା ବ୍ରତ ଦିନ ମଧ୍ୟ କରିକି ଖାଇପାରିବେ। ଏଥିରେ ପିଆଜ, ରସୁଣ, ଅଦା କୌଣସି ଜିନିଷ ମୁଁ ୟୁଜ୍ କରିବି ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ସବୁଯାକ ଭେଣ୍ଡିକୁ କାଟି ସାରିଲା ପରେ ଏବେ ଆମେ ସେଥିରେ ଅଳ୍ପ ଟିକେ ହଳଦୀ ଏବଂ ଗୋଟେ ଚାମଚ ଭଳିଆ ଲଙ୍କା ଗୁଣ୍ଡ ପକାଇବା। ସେଥିରେ 2 ଚାମଚ ଏଠି ବେସନ ମୁଁ ପକାଉଛି। ବେସନ ପକାଇ ସାରିଲା ପରେ ଜଷ୍ଟ ଅଳ୍ପ ଟିକେ ହାଲକା ଲୁଣ ପକାଇକି ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ପ୍ରଥମେ ଭେଣ୍ଡିକୁ ଡ୍ରାଏ ମିକ୍ସ କରିନେବା, ତାପରେ ଗୋଟେ ଚାମଚ ଭଳିଆ ସେଥିରେ ପାଣି ପକାଇବା, ଯାହାଫଳରେ ଆମର ବେସନ ଏବଂ ବାକି ମସଲା ସବୁ ଭେଣ୍ଡି ସହିତ ଭଲ ଭାବରେ ଗୋଳେଇ ହେଇଯିବ। ସେଥିପାଇଁ ୟାଠୁ ଅଧିକ ପାଣି ଆଡ଼୍ କରିବେନି, ଜଷ୍ଟ ଆମର ଭେଣ୍ଡି ସହିତ ମସଲା ସବୁ ଲାଗିଲା ଭଳିଆ ପାଣି ଆଡ଼୍ କରିବେ। କଡ଼େଇରେ ତେଲ ଗରମ କରିନେବା ଏବଂ ଏବେ ଗୋଳେଇକି ରଖିଥିବା ଭେଣ୍ଡିକୁ ଛାଣି ନେବା। ଭେଣ୍ଡିକୁ କଡ଼େଇରେ ପକାଇ ସାରିଲା ପରେ ତାକୁ ସାଙ୍ଗେ ସାଙ୍ଗେ ଓଲଟ ପାଲଟ କରିବେନି, ନହେଲେ ନାହିଁ ଆମର ଯେଉଁ ଭେଣ୍ଡିରେ ମସଲା ଲାଗିଛି ସେସବୁ ଛାଡ଼ିଯିବ। ସେଥିପାଇଁ କିଛି ସମୟ ତାକୁ ସେମିତି ତେଲରେ ରଖିବାକୁ ଦେବା। କିଛି ସମୟ ଛାଣି ହେଇଗଲା ପରେ ଭେଣ୍ଡିକୁ ଓଲଟ ପାଲଟ କରିକି ଉଭୟ ସାଇଡ଼କୁ ଛାଣି ନେବା। ଭେଣ୍ଡି ଆମର ଏଠି ଛାଣି ହେଇସାରିଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଗୋଟେ ପାତ୍ରରେ ହାଫ୍ ଚାମଚ ଭଳିଆ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଏବଂ ଗୋଟେ ଚାମଚ ଧନିଆ ଗୁଣ୍ଡ ନେବା। ଗୁଣ୍ଡ ମସଲାରେ 2ରୁ 3 ଚାମଚ ପାଣି ପକାଇବା ଏବଂ ମସଲାକୁ ପାଣି ସହିତ ଗୋଳେଇ ନେବା। କଡ଼େଇରେ ଯେଉଁ ବଳକା ତେଲ ଥିଲା ତାକୁ ଗରମ କରିନେବା ଏବଂ ସେଥିରେ ହେଙ୍ଗୁ ପକାଇବା ଏବଂ କିଛି ମେଥି ଦାନାକୁ ପକାଇବା। ମେଥି ଦାନା ଫୁଟିଗଲା ପରେ ଗୋଳେଇକି ରଖିଥିବା ମସଲାକୁ ପକାଇଦେବା। ଏବେ ସେଥିରେ 2ଟା ଟମାଟୋର ପିଉରିକି ପକାଇବା ଏବଂ ମସଲାକୁ ଭଲ ଭାବରେ କଷି ନେବା। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଭେରୁସୁଙ୍ଗା ପତ୍ରର ସ୍ମେଲ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତ 3ରୁ 4ଟି ଭେରୁସୁଙ୍ଗା ପତ୍ର ମଧ୍ୟ ପକାଇଦେବେ। ତାପରେ ଆମେ ସେଥିରେ କିଛି କସ୍ତୁରୀ ମେଥି ଆଡ଼୍ କରିବା। କସ୍ତୁରୀ ମେଥିର ସ୍ମେଲ୍ ଏଥିରେ ବହୁତ ଭଲ ଆସିଥାଏ। ଯେହେତୁ ଆମେ ବିନା ପିଆଜ ରସୁଣରେ ବନାଉଛେ, ତ କସ୍ତୁରୀ ମେଥି 1ରୁ 2 ଚାମଚ ଆପଣ ଆଡ଼୍ କରିବେ। ମସଲା ଆମର ଏଠି ପୁରା ଭଲ ଭାବରେ କଷି ହେଇ ଆସିଲାଣି। ଏବେ ମୁଁ ଗୋଟେ କପ୍ ଭଳିଆ ସେଥିରେ ପାଣି ପକାଉଛି। ପାଣିକୁ ଜଷ୍ଟ ଫୁଟିବାକୁ ଦେବା। ଦେଖନ୍ତୁ, ପାଣି ଆମର ଫଟାଫଟ ଫୁଟିବା ବି ଆରମ୍ଭ ହେଇଗଲାଣି। ପାଣି ଗୋଟେ ଥର ଫୁଟିଗଲା ପରେ ଆମେ ଛାଣିକି ରଖିଥିବା ଭେଣ୍ଡିକୁ ପକାଇଦେବା। ୟାକୁ ଆଉ କିଛି ଘୋଡ଼େଇବା ମଧ୍ୟ ଦରକାର ନାହିଁ। ଏହି ତରକାରୀଟି ଆପଣ ଯଦି ଯେତିକି ଗ୍ରେଭି ରଖିବେ, ତ ମୁଁ ଏତିକି ଗ୍ରେଭି ରଖିବି, କାରଣ ଭେଣ୍ଡି ମଧ୍ୟ କିଛି ଆମର ଏଇ ପାଣିକୁ ଟାଣି ନେବ। ତ ସେତିକି ସେଇ ଅନୁସାରେ ଆପଣମାନେ ପାଣି ଦେବେ। ଲାଷ୍ଟରେ କିଛି ଗରମ ମସଲା ଛିଞ୍ଚି ନେବେ। ତ ଆମର ଏଇ ବିନା ପିଆଜ ରସୁଣର ଭେଣ୍ଡି ତରକାରୀଟି ଏବେ ପୁରା ରେଡ଼ି ହେଇଯାଇଛି ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ କଲର୍ କେତେ ବଢ଼ିଆ ଆସିଛି ଏବଂ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିବ। ଆପଣମାନେ ଜାଣିପାରିବେନି ଏଇଟା ବିନା ପିଆଜ ରସୁଣରେ ହେଇଛି। ରେସିପି ଭଲ ଲାଗିଥିଲେ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।